ମାଳତୀଙ୍କ ବୟସ 45 ବର୍ଷ। ସେ ଜଣେ ବିଧବା ଓ 3 ପୁଅଙ୍କ ମା। ପରିବାରକୁ ଏକାଠି ଧରି ରଖିବା ପାଇଁ ସେ ବହୁ ବର୍ଷ ଧରି ଏକ ରେଶମ କାରଖାନାରେ କାମ କରୁଥିଲେ। ଜୀବନ ତାଙ୍କୁ ଅନେକ ସଂଘର୍ଷ ଦେଇଥିଲା, କିନ୍ତୁ କ୍ୟାନ୍ସର ତାଙ୍କୁ ଏକ ବଡ଼ ବିପଦ ଆଡ଼କୁ ଠେଲିଦେଲା। ମାଳତୀଙ୍କୁ ସ୍ତନ କ୍ୟାନ୍ସର ହୋଇ ସାରା ଶରୀରକୁ ବ୍ୟାପି ଯାଇଛି। ତାଙ୍କ ବାମ ସ୍ତନରେ ଏକ ଗଭୀର ମାରାତ୍ମକ କ୍ଷତ ସୃଷ୍ଟି ହୋଇଛି, ଯେଉଁଥିରେ କ୍ରମାଗତ ଭାବେ ଦୁର୍ଗନ୍ଧ, ଅସହ୍ୟ ଯନ୍ତ୍ରଣା ଏବଂ ରକ୍ତସ୍ରାବ ହେଉଛି। ସେ ଏବେ ରୋଗରୁ ମୁକ୍ତି ପାଇଁ ଲଢ଼ୁନାହାନ୍ତି, ଲଢ଼ୁଛନ୍ତି ଟିକେ ଆରାମ ପାଇଁ ଆଉ ପିଲାଙ୍କ ସ୍ନେହ ପାଇଁ। ପୁଅ, ମୁଁ ଜାଣୁଛି ଏହା ତୁମ ପାଇଁ ବହୁତ କଷ୍ଟକର। ମା ବହୁତ ଯନ୍ତ୍ରଣାରେ ଅଛନ୍ତି, ଆଉ ଏହି କ୍ଷତ ଦେଖିବାକୁ ମଧ୍ୟ ବହୁତ ଡର ଲାଗୁଛି। କିନ୍ତୁ ଜମା ଡର ନାହିଁ। ଘରେ ଏମିତି ପଟି ବାନ୍ଧିବା ଦ୍ୱାରା ତାଙ୍କ କ୍ୟାନ୍ସର ସମ୍ପୂର୍ଣ୍ଣ ଭଲ ହେବ ନାହିଁ ସତ, କିନ୍ତୁ ଏହା ତାଙ୍କ ଯନ୍ତ୍ରଣାକୁ କମାଇ ଦେବ, ଦୁର୍ଗନ୍ଧ ଦୂର କରିବ, ସଂକ୍ରମଣକୁ ରୋକିବ ଏବଂ ତାଙ୍କୁ ବହୁତ ଆରାମ ଦେବ। ସିଷ୍ଟର, ମୁଁ ଏହା ଏକୁଟିଆ କରିପାରିବି ତ? ମୁଁ ତୁମକୁ ପ୍ରତିଟି ଷ୍ଟେପ୍ ବହୁତ ସହଜରେ ବୁଝାଇଦେବି। ବାସ୍ ସବୁବେଳେ ଏକଥା ମନେ ରଖିବ, ସଫା ହାତ, କୋମଳ ସ୍ପର୍ଶ ଆଉ ମନରେ ଅପାର ଭଲ ପାଇବା। ପ୍ରଥମେ ନିଜ ହାତକୁ ସାବୁନରେ ଭଲ ଭାବରେ ଧୋଇ ଗ୍ଲୋଭ୍ସ ପିନ୍ଧି ଦିଅ। ସବୁ ଜିନିଷ ପାଖରେ ସଜାଡ଼ିକି ରଖ, ଯେମିତିକି ଗଜ କପଡ଼ା, ତୁଳା, ମଲମ ଏବଂ ସାଲାଇନ୍ ପାଣି। ଯଦି ତୁମ ପାଖରେ ମେଡିକାଲ ସାଲାଇନ୍ ନାହିଁ, ତେବେ ତୁମେ ଏହାକୁ ସହଜରେ ଘରେ ପ୍ରସ୍ତୁତ କରିପାରିବ। 1 ଲିଟର ପାଣି ନିଅ, ସେଥିରେ 2 ଚାମଚ ଲୁଣ ମିଶାଅ, ତାକୁ ଭଲ ଭାବେ ଫୁଟାଇ ଥଣ୍ଡା କରିଦିଅ। ଗୋଟେ ସଫା ବୋତଲରେ ରଖ। ମନେ ରଖିବ, ପ୍ରତିଦିନ ଏହିପରି ନୂଆ ପାଣି ପ୍ରସ୍ତୁତ କରିବ। ତୁମେ ଚାହିଁଲେ ଘରେ ଥିବା ନରମ ସୂତା କପଡ଼ାକୁ ଛୋଟ ଛୋଟ ଟୁକୁଡ଼ା କରି କାଟି ତାକୁ ଇଡ୍ଲି ମେସିନ୍ କିମ୍ବା ପ୍ରେସର କୁକରରେ ବାଷ୍ପ ଦେଇ ମଧ୍ୟ ଡ୍ରେସିଂ କପଡ଼ା ପ୍ରସ୍ତୁତ କରିପାରିବ। ଏହି କପଡ଼ାଗୁଡ଼ିକୁ ଜୀବାଣୁମୁକ୍ତ ବା ଷ୍ଟେରାଇଲ୍ ରଖିବା ପାଇଁ ସିଧାସଳଖ ସେହି ପାତ୍ରରୁ ହିଁ ବ୍ୟବହାର କରାଯିବା ଉଚିତ। ପ୍ରଥମେ ମାଙ୍କୁ ଏକ ଆରାମଦାୟକ ସ୍ଥିତିରେ ଶୁଆଇ ଦିଅ। ତାଙ୍କ ତଳେ ଏକ ସଫା ଚାଦର ପାରିଦିଅ। ଏବେ ପୁରୁଣା ପଟି ଉପରେ ସାଲାଇନ୍ ପାଣି ଢାଳି ତାକୁ ନରମ କର ଏବଂ ଧୀରେ କରି ବାହାର କରି ଏକ ୱେଷ୍ଟ ବ୍ୟାଗ୍ରେ ପକାଇ ଦିଅ। ଏହା ଦେଖି ଜମା ବ୍ୟସ୍ତ ହେବ ନାହିଁ, ତୁମେ ତାଙ୍କୁ ଏକ ନୂଆ ଜୀବନ ଦେବାକୁ ଯାଉଛ। ତୁଳା କିମ୍ବା ଗଜ କପଡ଼ାକୁ ସାଲାଇନ୍ ପାଣିରେ ବୁଡ଼ାଇ କ୍ଷତକୁ ଖୁବ୍ ସାବଧାନତାର ସହିତ ସଫା କର। ପ୍ରଥମେ କ୍ଷତ ସ୍ଥାନକୁ ଏବଂ ତାପରେ ତାର ଚାରିପାଖକୁ ସଫା କରିବ। କ୍ଷତକୁ ଜମା ଜୋରେ ଘଷିବନି, ସବୁବେଳେ ହାଲକା ହାତରେ ସଫା କରିବ। ଶେଷରେ ଏକ ଶୁଖିଲା ଗଜ କପଡ଼ାରେ ଧୀରେ କରି ସେହି ସ୍ଥାନକୁ ଶୁଖାଇ ଦିଅ। ଏବେ କ୍ଷତ ଉପରେ ମେଟ୍ରୋଜେଲ୍ ଭ୍ୟାସଲିନ୍ ଗଜ ରଖିଦିଅ। ତା ଉପରେ ଏକ ସଫା ଷ୍ଟେରାଇଲ୍ ପ୍ୟାଡ୍ ଦିଅ। ଏହାପରେ ବ୍ୟାଣ୍ଡେଜ କପଡ଼ାକୁ ବେଶୀ ଢିଲା ବା ଟାଇଟ୍ ନକରି ଧୀରେ ବାନ୍ଧି ଦିଅ। ତାପରେ ମେଡିକାଲ ଟେପ୍ ସାହାଯ୍ୟରେ ଲଗାଇ ଦିଅ। ଯଦି କ୍ଷତରୁ ଦୁର୍ଗନ୍ଧ ଆସେ, ତେବେ ସଫା କରିବା ପାଇଁ ମେଟ୍ରୋଜେଲ୍ ଇଞ୍ଜେକ୍ସନ ପାଣି ବ୍ୟବହାର କର। ଏଥିସହ ମେଟ୍ରୋନିଡାଜୋଲ୍ ଭ୍ୟାସଲିନ୍ ଗଜ କିମ୍ବା କାଠ କୋଇଲା ଗୁଣ୍ଡ ମିଶ୍ରିତ ମେଟ୍ରୋଜେଲ୍ ଭ୍ୟାସଲିନ୍ ଗଜ ବ୍ୟବହାର କଲେ ଦୁର୍ଗନ୍ଧ ବହୁତ କମିଯାଏ। ଯଦି କ୍ଷତରେ ପୋକ ବା ଜିଆ ଦେଖାଯାଆନ୍ତି, ତେବେ ଜମା ଭୟ କରିବନି। ଗଜ କପଡ଼ାକୁ ଟର୍ପେଣ୍ଟାଇନ୍ ତେଲରେ ଓଦା କରି କ୍ଷତ ଉପରେ 10 ମିନିଟ୍ ରଖିଦବ। ଟର୍ପେଣ୍ଟାଇନ୍ର ଗନ୍ଧ ଯୋଗୁଁ ପୋକଗୁଡ଼ିକ କ୍ଷତର ଗଭୀର ସ୍ଥାନରୁ ବାହାରକୁ ଚାଲି ଆସନ୍ତି। ତାପରେ ସେଗୁଡ଼ିକୁ ଏକ ଚିମୁଟା ବା ଫୋର୍ସେପ୍ସ ସାହାଯ୍ୟରେ ଧରି ଉଷୁମ ପାଣି ଥିବା ଏକ ପାତ୍ରରେ ପକାଇ ଦିଅ। ଯଦି କ୍ଷତରୁ ହଠାତ୍ ରକ୍ତସ୍ରାବ ହୁଏ, ତେବେ ସେହି ସ୍ଥାନକୁ ହାତରେ ସାମାନ୍ୟ ଜୋରରେ ଚାପି ଧରିବ ଏବଂ ମେଟ୍ରୋଜେଲ୍ ଭ୍ୟାସଲିନ୍ ଗଜ ସହିତ ସାମାନ୍ୟ ହଳଦୀ ଗୁଣ୍ଡ ମିଶାଇ କ୍ଷତ ଉପରେ ଲଗାଇ ଦିଅ। ମାନସିକ ଆଘାତ ହେଲେ କଳା କିମ୍ବା ନୀଳ କପଡ଼ା ପାରି ରଖିବ, ଯେମିତି ରକ୍ତ ଦେଖାଯିବନି। ମାଳତୀ ହୁଏତ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବେ ନାହିଁ, କିନ୍ତୁ ସେ ଏବେ ଆରାମରେ ବଞ୍ଚିପାରିବେ। ତାଙ୍କ କଷ୍ଟକୁ କମ୍ କରାଯାଇପାରିବ। ଭଲ ପାଇବାରେ ତାଙ୍କ ପୁଅର ଏଇ 2ଟି ହାତ ହିଁ ଆଜି ତାଙ୍କ ପାଇଁ ସଞ୍ଜୀବନୀ ପାଲଟିଛି। ଦେଖିଲ ପୁଅ, ଏହା କେବଳ ଏକ କ୍ଷତରେ ପଟି ବାନ୍ଧିବା ନୁହେଁ, ଏହା ହେଉଛି ତାଙ୍କର ଯନ୍ତ୍ରଣା, ତାଙ୍କର ଭୟ ଏବଂ ତାଙ୍କର ଏକୁଟିଆପଣକୁ ଦୂର କରିବାର ଏକ ମାଧ୍ୟମ। ମାଳତୀଙ୍କ ଭଳି ଅନେକ ପରିବାର ପାଇଁ ସେବା ଅର୍ଥ କେବଳ ରୋଗ ଭଲ କରିବା ନୁହେଁ, ଏହାର ପ୍ରକୃତ ଅର୍ଥ ହେଉଛି ସହାନୁଭୂତିକୁ କାର୍ଯ୍ୟରେ ପ୍ରକାଶ କରିବା।